ସାର୍ ଆମେ ଗଞ୍ଜାମରୁ ଆସିଛୁ। ମୋ ନାଁ ହେଉଛି ଶେଫାଳି ପ୍ରିୟଦର୍ଶିନୀ ପଣ୍ଡା, ଆଦର୍ଶ ବିଦ୍ୟାଳୟ ଭାଟକୁମୁଣ୍ଡାରୁ। ଆମେ ସାର୍ 2016ରୁ କାମ କରୁଛୁ, ଆଜି ପର୍ଯ୍ୟନ୍ତ ଆମର 6 ବର୍ଷ 7 ମାସ ହେବାକୁ କମ୍ପ୍ଲିଟ୍ ହେବାକୁ ବସିଲାଣି। ଆମେ ଯେତେ ପର୍ଯ୍ୟନ୍ତ ମାନେ ପୋଷ୍ଟର ଫ୍ୟୁଚର କ'ଣ ଜାଣିବା ପାଇଁ ଯେବେ ବି ଆସିଛୁ, ଏଇଠି ଯେତେ ବି ଏସ୍ପିଡ଼ି ସାର୍ ଥିଲେ ସମସ୍ତେ କହିଛନ୍ତି ଆମ ରେଗୁଲାର ହେବ, କିନ୍ତୁ ଯେତେବେଳେ ଆମ ଫାଇଲ୍ ପ୍ରିନ୍ସିପାଲ୍ ସେକ୍ରେଟାରୀ ପାଖରେ ଥିଲା, ଆମେ ଯେତେବେଳେ ଥିଲୁ ଆସ୍ୟୁରାନ୍ସ ହେଇକି ଯେ ଆମ ଫାଇଲ୍ ରେଗୁଲାର ହେଇଯିବ। ପ୍ରେମ ସାର୍ ବି ଥିଲେ ଆଗରୁ ଏସ୍ପିଡ଼ି, ଯିଏକି ଆମକୁ କହିଥିଲେ ତମ ଫାଇଲ୍ ରେଗୁଲାର ହେଇଯିବ, କିନ୍ତୁ ଏବେ ସେଇ କଥାଟାକୁ ଚେଞ୍ଜ କରିକି ଆମକୁ କୁହାହଉଛି ତମର 2-3 ହଜାର ଆନାଉନ୍ସମେଣ୍ଟ କରାହବ। ସାର୍ ଆମେ ଆନାଉନ୍ସମେଣ୍ଟ ଚାହୁଁନୁ, ଆମେ ଚାହୁଁଛୁ ଆମ ରେଗୁଲାରେସନ ହଉ, ଆଉ ବିନା ରେଗୁଲାରେସନ ଆମେ କୌଣସି ପ୍ରକାର କଣ୍ଡିସନରେ ବି ରାଜି ନାହୁଁ। ଆମର ରେଗୁଲାରାଇଜେସନ ଅର୍ଡର ଦରକାର, ଆଉ ଆସ୍ୟୁରାନ୍ସ ଦରକାର ଯେ ପୋଷ୍ଟର ଫ୍ୟୁଚର କ'ଣ। ଆଉ ଆଜି ପର୍ଯ୍ୟନ୍ତ ଆମେ ଯଦି କଣ୍ଟ୍ରାକ୍ଚୁଆଲରେ କାମ କରୁଥିଲୁ, ଆଜି 2-3 ହଜାର ବଢ଼େଇବୁ, ଯଦି ସେଇ 2-3 ହଜାର ବଢ଼େଇବାର ଥିଲା ଆମକୁ ସେଇ କଥା ଆଗରୁ କାହିଁକି କୁହା ହଉନଥିଲା। ଆମେ ତ 2016ରୁ ଆସିକି କ୍ୱେଶ୍ଚିନ୍ କରୁଛୁ ନା ଯେ ପୋଷ୍ଟର ଫ୍ୟୁଚର କ'ଣ ବୋଲି, ଆଜି ଆମକୁ ସେଇ କଥା କାହିଁକି କୁହାହଉଛି। ଆମେ ଏବେ ଅଛୁ, ଆସିଛୁ ଏବେ 100 ଜଣ, କିନ୍ତୁ ଅଛନ୍ତି ଆମର 160 ଜଣ, ତା ଭିତରୁ କେତେଜଣ ମେଡିକାଲ ଲିଭ୍ରେ ଅଛନ୍ତି, କେତେଜଣ ମେଟର୍ନିଟି ଲିଭ୍ରେ ଅଛନ୍ତି, ସେଥିପାଇଁ ସେମାନେ ଆସିପାରିନାହାନ୍ତି। ଆମେ ଏବେ ଆସିଛୁ 100 ଜଣ ଉପରେ, ସକାଳେ 8ଟାରୁ ଆସିଲୁଣୁ, ଏସ୍ପିଡ଼ି ସାର୍ ଆମକୁ ଦେଖିଛନ୍ତି ଆମେ ଆସିଛୁ। ସକାଳେ ମିଟିଂ ଚାଲିଥିଲା, ତାପରେ ସେ ଖାଇବା ପାଇଁ ଗଲେ, ଆସିଲେ 4:30 ଏମିତିରେ। ଆମେ ତାଙ୍କୁ ଭେଟିବା ପାଇଁ ବି ତାଙ୍କ ପିଏ ସାର୍ଙ୍କ ସହିତ କଥା କରିବା ପାଇଁ ଯାଇଥିଲୁ, କିନ୍ତୁ ବସିଲୁ ସେଠି, ସାର୍ ପଳେଇ ଆସିଲେ, ସାର୍ ଆମ କଥା ଶୁଣିଲେନି କି ଆମେ କ'ଣ ପାଇଁ ଆସୁଛୁ, ବୁଝିବା ପାଇଁ ବି ଚେଷ୍ଟା କଲେନି। ତ ଦୟାକରି ଆମେ ଚାହୁଁଛୁ ଆମକୁ ଉଚିତ ନ୍ୟାୟ ପ୍ରଦାନ କରାଯାଉ, ଆଉ ଆମେ ଆଜି ପର୍ଯ୍ୟନ୍ତ ଖଟି ଆସୁଛୁ, ଆମ ପୋଷ୍ଟଟାକୁ ରେଗୁଲାର କରାଯାଉ। ଆମେ ବସିବୁ ସାର୍, ଯେତେ ପର୍ଯ୍ୟନ୍ତ ଆମକୁ ଆସ୍ୟୁରାନ୍ସ ମିଳିନି, ଆମ ରେଗୁଲାରେସନ ହବ, ଆମେ ଏଠି ବସିବୁ, ଆଉ ଆମର ଯାହା ବି କ୍ଷତି ହବ ସେଥିପାଇଁ ଏସ୍ପିଡ଼ି ସାର୍ ଦାୟୀ ରହିବେ। ସନ୍ଦୀପ ପ୍ରଧାନ, ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ, ଓବି ଛଣମିରି ସାନିଖୁଣି ଗଞ୍ଜାମ। ଦୀର୍ଘ 7 ବର୍ଷ ହେଲା, ଏପ୍ରିଲ ମାସ 2016 ମସିହାରୁ ଆମମାନେ କନିଷ୍ଠ କିରାଣୀ ହିସାବରେ ବା ଶିକ୍ଷକ ହିସାବ ରକ୍ଷକ ଭାବରେ ଆମେ ଆଦର୍ଶ ବିଦ୍ୟାଳୟ କାମ କରିଆସୁଛୁ। ଆଉ ସେବେଠୁ ଆମେ ଭାବିଥିଲୁ ଯେ ଆମେ ରେଗୁଲାର ହେବୁ ବୋଲି, ଆଉ ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର ସୁବିଧା ପାଇବୁ ବୋଲି ବି ସେଇଟା ବି ଆମର ଆଶା ଓ ଆକାଂକ୍ଷା ଥିଲା। କିନ୍ତୁ ଆଜି ଏତେ ବଡ଼ ଅନୁଷ୍ଠାନର ମୁଖ୍ୟ ପରଦା, ଯିଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନର ଯେଉଁ ପରିକଳ୍ପନା ଥିଲା, ଯେ ତାକୁ ଆମେ ଭାବୁଥିଲୁ ଆମ ପାଇଁ ମଧ୍ୟ, ଆମେ ବି ତାଙ୍କର ଗୁଣ୍ଡିଚି ମୂଷା ହେଇକି ଆମେ ତାଙ୍କର ଯେଉଁ ବିଶାଳ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ବି କିଛି ଅବଦାନ କରିଛୁ ବୋଲି ମନେ କରୁଛୁ। କିନ୍ତୁ ଆମର କିଛି ଡିମାଣ୍ଡ ନାହିଁ, ଗୋଟିଏ ଡିମାଣ୍ଡ, ଆମର ରେଗୁଲାରାଇଜେସନ ଅଫ୍ ସର୍ଭିସ୍ ଦରକାର। ଆଉ ଯେଉଁମାନଙ୍କର ଯେଉଁ ବେନିଫିଟ୍ ପାଇବା ସମସ୍ତେ ପାଉଛନ୍ତି, ଶିକ୍ଷକମାନେ, ଆଦର୍ଶ ବିଦ୍ୟାଳୟ ସବୁ କର୍ମଚାରୀମାନେ, ଆମେ ବି ସେତିକି ନ୍ୟାଯ୍ୟ ଦାବି ପାଇଁ ଆମେ ଆପଣମାନଙ୍କ ପାଇଁ ବିନୀତ ଅନୁରୋଧ କରୁଛୁ। ତା ଛଡ଼ା ମୋର ଆଉ କିଛି ଅଧିକ ଦାବି ନାହିଁ। ଆମ ନ୍ୟାଯ୍ୟ ଦାବି ରହିଲା, ଯେହେତୁ ଆମେ 6 ବର୍ଷ ଗଭର୍ଣ୍ଣମେଣ୍ଟ ଯେଉଁ କଣ୍ଟ୍ରାକ୍ଚୁଆଲ ଠିକା ବ୍ୟବସ୍ଥା ଥିଲା, ସେ ଠିକା ବ୍ୟବସ୍ଥାରେ ଆମେ ସମସ୍ତେ ଯୋଗଦାନ କରିଥିଲୁ। ଆଉ ଆମର 3ଟି ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ରୁଲ୍ ଅଛି, ଯେ ଜଣେ ରେଗୁଲାର ହେବା ପାଇଁ ଯେଉଁ ଯେଉଁ କଣ୍ଡିସନ ଦରକାର, ତାରି ଭିତରେ ପ୍ରଥମ ଜିନିଷ ହେଲା ଓଡ଼ିଶା ରିଜର୍ଭେସନ ଭ୍ୟାକାନ୍ସି ଆକ୍ଟ, ସେଇଟା ଆମର ଆଡ଼ଭର୍ଟାଇଜମେଣ୍ଟ ଓପେନ୍ ଆଡ଼ଭର୍ଟାଇଜମେଣ୍ଟରେ ବାହାରିଥିଲା। ଦ୍ୱିତୀୟ କଥା, ଫାଇନାନ୍ସ କନ୍କରେନ୍ସି, ମାନେ ଆମର ଅର୍ଥ ବିଭାଗର ମୋହର ଥିବା ଦରକାର ଯେ ଆପଣଙ୍କର ପୋଷ୍ଟଟି। ତୃତୀୟ ଜିନିଷ ଥିଲା ଆପଣଙ୍କର ହାଇ ଲେବଲ୍ କମିଟି, ଯେଉଁଟାକି ହେଡ଼େଡ଼୍ ବାଇ ଡିଷ୍ଟ୍ରିକ୍ଟ କଲେକ୍ଟର, ଏଇ 3ଟି ଜିନିଷ ଆମର ସାଟିସ୍ଫାଏ କରୁଥିଲା ଗୋଟେ ଠିକ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୋଇ ରେଗୁଲାରାଇଜେସନ ହେବା ପାଇଁ ବୋଲି, ସେତିକି ହିଁ ଆମ ଦାବି ଥିଲା। ଆଉ ଆମେ ଭାବୁଛୁ ଜବ୍ ଫ୍ୟୁଚର ଦେଖନ୍ତୁ, ଓପେନ୍ ଆଡ଼ଭର୍ଟାଇଜମେଣ୍ଟ ଥିଲା, ଆଉ ଆମେ ଏଇ 3ଟି ଜିନିଷ ଦେଖିକି ହିଁ ଆମେ ଜଏନ୍ କରିଥିଲୁ। ୟା ପୂର୍ବରୁ ଆମେ ଭଲ, ମାନେ ଯେଉଁଠି ଆମେ କାମ କରିଥିଲୁ ତା'ଠୁ ଏଇଟା ଭଲ ବୋଲି ଆମେ ଆସିଥିଲୁ। ସେଇଥିପାଇଁ ବୋଲି ଆମର ଆଶା ଆକାଂକ୍ଷା, ଆମ ଦାବି ନିଶ୍ଚୟ ପୂରଣ ହେବ। ଆମ କୌଣସି ଯେଉଁ ଆମର ଆଜି ଷ୍ଟ୍ରାଇକ୍ରେ ବସିଛୁ, ବା ଆମେ ଷ୍ଟ୍ରାଇକ୍ ତ ନୁହଁ, ଏଇଟା ହେଉଛି ଆମ ଶାନ୍ତିପୂର୍ଣ୍ଣ, ଆଉ ଆମେ ବସିଛୁ ଖାଲି ଆମର ଦାବିଟା ଉପସ୍ଥାପନ କରିବା ପାଇଁ। ଆମେ କାହା ଏଗେନଷ୍ଟରେ ଯାଉନୁ, କିଏ ଆମକୁ କିଏ କ'ଣ କହିଲା ନ କହିଲା ଆମେ ସେଥିରେ ଅପଭ୍ରଂଶ ହେଇନୁ, କିଛି ନାହିଁ। ବାକି ଆମ ନ୍ୟାଯ୍ୟ ଦାବି ପୂରଣ ପାଇଁ ଆମ ମାନ୍ୟବର ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମର ଏତିକି ଅନୁରୋଧ, କାଇଣ୍ଡଲି ଆମର ଯେଉଁ ପ୍ରାପ୍ୟ ଆମକୁ ଦିଆଯାଉ।